ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ପରୋପକାର ବିଷୟରେ ଏକ ସୁନ୍ଦର ରଚନା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମେ ସବୁ ସବସ୍କ୍ରାଇବ୍ କରିନାହୁଁ କିମ୍ବା ଚ୍ୟାନେଲ୍ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେଇଁ ନ କରି ଆରମ୍ଭ କରିବା ଆଜିର ରଚନା। ପ୍ରଥମେ ଉପକ୍ରମ। ଦେବ ଭାଷା ସଂସ୍କୃତରେ ଅଛି ପରୋପକାରାୟ ସ୍ୱର୍ଗାୟ, ଅର୍ଥାତ୍ ପରର ଉପକାର କଲେ ସ୍ୱର୍ଗ ଲାଭ ହୁଏ। ପ୍ରକୃତରେ ନିଃସ୍ୱାର୍ଥ ଭାବରେ ପରୋପକାର କଲେ ନର ପରମଗତି ଲାଭ କରେ। ଋଷି, ତପସ୍ୱୀ ଓ ମହାପୁରୁଷମାନଙ୍କ ଜୀବନଚରିତ ଅନୁଧ୍ୟାନ କଲେ ଆମେ ଜାଣିପାରିବା ପରୋପକାର ସେମାନଙ୍କର ଜୀବନର ପ୍ରଧାନ ନୀତି। କୌଣସି ପ୍ରତିଦାନର ଆଶା ନ ରଖି ସେମାନେ ପରର ଉପକାର କରି ଚାଲିଥାନ୍ତି। ପରର ଅନିଷ୍ଟ ବା ଅପକାର ଚିନ୍ତା ନ କରି ନିଃସ୍ୱାର୍ଥ ଭାବରେ ପରର ଉପକାର କରିବାରେ ଲାଗି ପଡ଼ିବା ପାଇଁ ସେମାନେ ଉପଦେଶ ଦେଇଥାନ୍ତି। ତେଣୁ ସମସ୍ତେ ପରୋପକାରକୁ ଜୀବନର ବ୍ରତ ରୂପେ ଗ୍ରହଣ କରିବା ଉଚିତ। ବର୍ତ୍ତମାନ ଜାଣିବା ସଶ୍ରଦ୍ଧ ପରୋପକାର, ଏହାର ଅର୍ଥ କିପରି ଶ୍ରଦ୍ଧା ସାହାଯ୍ୟ ବଳରେ ଆମେ ପରୋପକାର କରିବା। ଶ୍ରଦ୍ଧାର ସହିତ ପରର ବା ଅନ୍ୟର ଉପକାର କରିବାକୁ ହେଲେ ତାହା ପ୍ରତି ଶ୍ରଦ୍ଧା ପୋଷଣ କରିବା ଆବଶ୍ୟକ। ପର ପ୍ରତି ଶ୍ରଦ୍ଧା ନ ଆସିଲେ ପରର ଉପକାର କରିହୁଏ ନାହିଁ। ତେଣୁ ପରୋପକାରୀ ହେବାକୁ ହେଲେ ପ୍ରଥମେ ଶ୍ରଦ୍ଧାଶୀଳ ବା ସ୍ନେହୀ ହେବା ଆବଶ୍ୟକ। ପ୍ରତ୍ୟେକଙ୍କୁ ଶ୍ରଦ୍ଧା କର, ତାହେଲେ ତୁମେ ପରର ଉପକାର କରିପାରିବ। ମହାତ୍ମା ଗାନ୍ଧୀ ନିଜ ଶତ୍ରୁମାନଙ୍କୁ ମଧ୍ୟ ଶ୍ରଦ୍ଧା କରୁଥିଲେ। ଯୀଶୁଖ୍ରୀଷ୍ଣ କହୁଥିଲେ ଲଭ୍ ଦି ନେବର୍ସ, ଅର୍ଥାତ୍ ନିଜର ପଡ଼ୋଶୀଙ୍କୁ ଭଲ ପାଅ। ଏହାର ତାତ୍ପର୍ଯ୍ୟ ହେଉଛି ତୁମର ନିକଟବର୍ତ୍ତୀ ଲୋକମାନଙ୍କର ଉପକାର କର। ଏହାର ଅର୍ଥ ନୁହେଁ ଯେ ପରୋପକାରୀ ବ୍ୟକ୍ତି ସେତିକିରେ ସୀମାବଦ୍ଧ ରହିଯିବ। ଏହାର ଅର୍ଥ ହେଉଛି ପରର ଉପକାର କଲାବେଳେ ପରୋପକାର ପ୍ରତିବେଶୀ ବା ପଡ଼ୋଶୀମାନଙ୍କଠାରୁ ଆରମ୍ଭ କରାଯାଏ। ଇଂରାଜୀରେ ଗୋଟିଏ ଆପ୍ତବାକ୍ୟ ରହିଛି, ଚାରିଟି ବିଗିନ୍ସ ଆଟ୍ ହୋମ୍, ଅର୍ଥାତ୍ ନିଜ ଘରୁ ହିଁ ଦାନ ଆରମ୍ଭ ହୁଏ। ଅର୍ଥାତ୍ ନିଜର ବୃଦ୍ଧ ପିତାମହ ପିତାମହୀ ଓ ବୃଦ୍ଧ ପିତାମାତାଙ୍କର ଉପକାର କରିବା ପରୋପକାରର ଅନ୍ତର୍ଗତ। ପରମାନଙ୍କର ଉପକାର କରିବାକୁ ଯାଇ ଏମାନଙ୍କୁ ଅବହେଳା କରିବା ଠିକ୍ ନୁହେଁ। ଏମାନଙ୍କର ଉପକାର କରିବା ସଙ୍ଗେ ସଙ୍ଗେ ପଡ଼ୋଶୀମାନଙ୍କର ଉପକାର କରିବା ଓ ସେଥିସହିତ ଅନ୍ୟମାନଙ୍କର ଉପକାର କରିବା ସର୍ବଥା ଉଚିତ। ତେଣୁ ପରୋପକାର ନିଃସ୍ୱାର୍ଥ ଓ ସଶ୍ରଦ୍ଧ ହେବା ଆବଶ୍ୟକ। ଯୀଶୁଖ୍ରୀଷ୍ଟ ନିଜ ଶତ୍ରୁମାନଙ୍କୁ ସୁଦ୍ଧା ସ୍ନେହ କରୁଥିଲେ। ସେମାନଙ୍କର କୌଣସି ପ୍ରକାର ହେଲେ ଅନିଷ୍ଟ ହେବା ବା ହେଉ ଏହା ସେ ଚାହୁଁନଥିଲେ। ତେଣୁ ଯେଉଁମାନେ ଯୀଶୁଙ୍କ ଦେହରେ କଣ୍ଟା ସାପୁ ବାଡ଼େଇ ତାକୁ କୁଶବିଦ୍ଧ କଲେ ସେମାନଙ୍କ ପାଇଁ ଯୀଶୁଖ୍ରୀଷ୍ଟ ସେତେବେଳେ ପରମେଶ୍ୱରଙ୍କୁ ଜଣାଇଲେ, ହେ ପରମ ପିତା, ଏମାନଙ୍କୁ କ୍ଷମା କରନ୍ତୁ, କାରଣ ଏମାନେ କ'ଣ କରୁଛନ୍ତି ତାହା ଏମାନେ ଜାଣିପାରୁନାହାନ୍ତି। ତେଣୁ ପରୋପକାର କରିବାକୁ ହେଲେ ପର ପ୍ରତି ଶ୍ରଦ୍ଧାଶୀଳ ହେବା ଆବଶ୍ୟକ। କୃଶବିଦ୍ଧ ଅର୍ଥ କଣ୍ଟା ବାଡ଼େଇବା, ଯେଉଁ କଣ୍ଟାକୁ ବାଡ଼େଇକି ସେମାନେ ମାରିଥିଲେ ଯୀଶୁଖ୍ରୀଷ୍ଟଙ୍କୁ। ତାଙ୍କ ଶରୀରରେ କଣ୍ଟା ବାଡ଼େଇକି କୃଶ ତ କଣ୍ଟା ବିଦ୍ଧ କରିକି ତାଙ୍କୁ ହତ୍ୟା କରିଥିଲେ। ବର୍ତ୍ତମାନ ଜାଣିବା ଶେଷ କଥା ବିଷୟରେ, ପରର ଉପକାର କରି ନିଜ ଜୀବନକୁ ଧନ୍ୟ କରିବା ଆମ୍ଭମାନଙ୍କର ଏକାନ୍ତ କର୍ତ୍ତବ୍ୟ। ପରୋପକାର ନିଃସ୍ୱାର୍ଥ ଓ ସଶ୍ରଦ୍ଧ ହେବା ଆବଶ୍ୟକ। ଏକଥାକୁ ସର୍ବଦା ଓ ସର୍ବଥା ମନେ ରଖିଥିବା ଉଚିତ ଏବଂ ସେହି ଭାବରେ ପରିଚାଳିତ ହୋଇ ପରର ଉପକାର କରିବା ଉଚିତ। ବିବିଧ ପ୍ରକାରରେ ପରୋପକାର କରାଯାଇପାରେ। ସବଳ ଛାତ୍ରମାନେ ଦୁର୍ବଳ ଛାତ୍ରମାନଙ୍କୁ ଏବଂ ସବଳା ଛାତ୍ରୀମାନେ ଦୁର୍ବଳ ଛାତ୍ରୀମାନଙ୍କୁ ପାଠ ବୁଝିବାରେ ସାହାଯ୍ୟ କରିବା ମଧ୍ୟ ଏହି ବିବିଧ ପ୍ରକାରର ପରୋପକାର ମଧ୍ୟରେ ଅନ୍ୟତମ। ଆମେ ଛାତ୍ରଛାତ୍ରୀମାନେ ଏଭଳି ପରୋପକାରରୁ ଆମର ପରୋପକାର ବ୍ରତ ଆରମ୍ଭ କରିବା ଆବଶ୍ୟକ।